ଆଜି ଆମେ ଚାଉଳର ଗୋଟେ ନୂଆ ଆଇଟମ୍ ବନେଇବା। ଏଥିରେ ଆମେ ଚାଉଳ ଗୁଣ୍ଡ ବ୍ୟବହାର କରୁନାହେଁ। ଡାଇରେକ୍ଟ ଚାଉଳକୁ ବତୁରେଇକି ଆମେ ଏମିତି ଚାଉଳ ମୁରୁକୁ ଆଜି ବନେଇବା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ସେଥିପାଇଁ ଦେଖନ୍ତୁ, ଗୋଟେ କପ୍ ଚାଉଳକୁ ମୁଁ ରାତିରେ ଭିଜେଇକି ରଖିଦେଇଥିଲି। ସକାଳେ ସେଇଟା ଭଲ ଭାବରେ ମୁଁ ଧୋଇକି ଏବେ ଗ୍ରାଇଣ୍ଡିଙ୍ଗ କରିନେବି ୟାକୁ। ତ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ ତାକୁ ଭଲ ଭାବରେ ଫାଇନ୍ ପେଷ୍ଟ କରିନେବା। ବିଲକୁଲ ବି ଖଦ ଖଦଡ଼ିଆ ଯେମିତି ରହିବ ନାହିଁ, ପୁରା ଫାଇନ୍ ପେଷ୍ଟ କରିନେବା। ଆଉ ଗୋଟିଏ ଜାଗାରେ ଦେଖନ୍ତୁ, ମୁଁ ଗୋଟେ କପ୍ ଚାଉଳ ପାଇଁ 4 କପ୍ ପାଣି ଦେଇଛି ଏବଂ ଏଥିରେ ଲୁଣ ଦେଇଦେଲି। ଏଇଟା ପାଣି ମଧ୍ୟ ଫୁଟିଗଲାଣି, ବବଲ୍ସ ଆସିଗଲାଣି। ଏବେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ଆମେ ଚାଉଳକୁ, ସେ ତାକୁ ପକାଇବା ଏବଂ ପକାଇଲା ପରେ ତାକୁ ତୁରନ୍ତ ହିଁ ଏମିତି ଘାଣ୍ଟିବା ଦରକାର। ଯଦି ଟିକେ ସମୟ ବି ଛାଡ଼ି ଦେଉଛନ୍ତି, ଯେହେତୁ ପାଣି ଗରମ ହେଇକି ଅଛି, ତାହେଲେ ପୁରା ଟେଳା ଟେଳା ହେଇଯିବ ଭିତରେ। କେତେ ସ୍ମୁଥ୍ ଦେଖନ୍ତୁ ତିଆରି ହେଉଛି ଜନ୍ତୁଣୀଟି। ଏମିତି କଣ୍ଟିନ୍ୟୁଅସ୍ ଭାବରେ ଆମେ ୟାକୁ ଏମିତି ଘାଣ୍ଟିବା, ଯେତେ ପର୍ଯ୍ୟନ୍ତ ଆପଣଙ୍କୁ ଲାଗିବ ଯେ କନସିଷ୍ଟେନ୍ସିଟା ଠିକ୍ ଅଛି ସେତେ ପର୍ଯ୍ୟନ୍ତ। ପାଣି ପୁରା ଶୁଖିଯିବା ଦରକାର। ଆମର ଶୁଖି ଆସିଲାଣି ଏବେ। ଏବେ ଦେଖନ୍ତୁ, ଏଥିରେ ମୁଁ ଗୋଟେ ସ୍ପୁନ୍ ଦେଉଛି ଆଜୱାଇନ୍, ଗୋଟେ ସ୍ପୁନ୍ ଦେବି ଏଥିରେ ଜିରା। ମୁଁ ଏଥିରେ ଅନ୍ୟ କିଛି ଆଇଟମ୍ ଆଉ କିଛି ୟୁଜ୍ କରୁନାହିଁ। ଲଙ୍କା ଗୁଣ୍ଡ ଏସବୁ କିଛି ଦେଉନାହିଁ, ଯେହେତୁ ଏଇଟା ପୁରା ହ୍ୱାଇଟ୍ ଆମର ରହିବା ଦରକାର। ପୁରା ଧଳା ଦେଖାଗଲେ ହିଁ ଭଲ ଲାଗିବ ଏଇ ମୁରୁକୁଟା। ତ ସେଥିପାଇଁ ଏବେ ଗୋଟେ ବଡ଼ ଜରିକୁ ମୁଁ ମେଲେଇ ଦେଇଛି ଏବଂ ସେଥିରେ ଏ ଯେଉଁ ମୁରୁକୁ ମେସିନ୍ ରହିଛି, ତା ଚାରିପାଖରେ ଟିକେ ଅଏଲ୍ ଘଷି ଦେଉଛି। ଏବେ ଆପଣ ଯେଉଁ ସେପ୍ ଦେବା ପାଇଁ ଚାହୁଁଛନ୍ତି, ସେଇ ସେପ୍ର ତା ଭିତରେ ଦେଇକି ଆପଣ ଏବେ ଆମେ ଯେଉଁ ବନେଇ ରଖିଥିଲେ ଜନ୍ତୁଣୀଟି, ତାକୁ ହିଁ ଭିତରେ ପୂରେଇବା ଏବଂ ଯେକୌଣସି ପ୍ରକାରର ସେପ୍ ଦେବା। ଏଇଟା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ, ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ଏବଂ ଆପଣ ଏଠି ଦେଖିପାରୁଥିବେ, ମୁଁ ବିଲକୁଲ ବି ଖାଇବା ସୋଢ଼ା କିମ୍ବା ଅନ୍ୟ କିଛି ବି ଜିନିଷ ୟୁଜ୍ କରିନାହିଁ। କେବଳ ଚାଉଳ ଏବଂ ଆଜୱାଇନ୍ ଦେଇଛି, ଜିରା ଏବଂ ଲୁଣ, ବାସ୍ ଏତିକି ଆଇଟମ୍ରୁ ଏଇଟା ତିଆରି ହେଉଛି। ଏଇଟା ଶୁଖିଗଲା ପରେ ଦେଖିବେ, ଯେତେବେଳେ ଛାଣିବେ କେତେ ଟେଷ୍ଟି ଲାଗିବ ଏଇ ଜିନିଷଟି। ତାହେଲେ ଆଜି ହିଁ ବନାନ୍ତୁ, ଖରା ଯିବା ପୂର୍ବରୁ ଏଇ ଜିନିଷଟି ବନେଇକି ଘରେ ରଖିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ନୂଆ ହେଇଥିଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତାହେଲେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ପୁରା ଦେଖନ୍ତୁ, 2ରୁ 3 ଦିନ ଶୁଖେଇଲା ପରେ କେତେ ସୁନ୍ଦର ଭାବରେ ସବୁ ଶୁଖିଯାଇଛି। ଏବେ ଦେଖନ୍ତୁ, ମୁଁ ପ୍ରଥମେ ତେଲକୁ ଭଲ ଭାବରେ ଗରମ କରିନେଇଥିଲି। ତାପରେ ପୁରା ମିଡ଼ିୟମରୁ ଲୋ ଫ୍ଲେମ୍ରେ ରଖିକି ଏମିତିକା ଭାବରେ ଆପଣ ଛାଣିବେ। ବିନା ସୋଡ଼ାରେ ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲିଛି ଏବଂ ଏଇ ଚାଉଳର ମୁରୁକୁଟି ବହୁତ ହି ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଆପଣ ଖାଲି ପାଟିରେ କିମ୍ବା ଚା ସହିତ ମଧ୍ୟ ଏହାକୁ ଖାଇପାରିବେ। ଚାଉଳରୁ ତାହେଲେ ଏମିତିକା ନୂଆ ନୂଆ ଆଇଟମ୍ ସବୁ ତିଆରି କରନ୍ତୁ। ଆଗରୁ ମଧ୍ୟ ମୋ ଭିଡ଼ିଓରେ ରହିଛି ଚାଉଳରୁ ତିଆରି ରେସିପି। ତାହେଲେ ରହୁଛି, ଧନ୍ୟବାଦ। ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ।